ବହୁ ପ୍ରତିକ୍ରିୟାର ଅନ୍ତ ଘଟିଛି ଏବଂ ଆଜି CBSE ଦଶମ ଶ୍ରେଣୀର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ତାହାକୁ ନେଇକି ପିଲାମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଆପଣ ଜାଣିଥିବେ କରୋନା ମହାମାରୀ ପାଇଁ ସମୟ ପାଖାପାଖି 2 ବର୍ଷ ହେଲା ଗୋଟେ ପ୍ରଭାବ ପଡ଼ିଥିଲା ଶିକ୍ଷା କ୍ଷେତ୍ରରେ। ତାକୁ ନେଇ ପିଲାମାନେ ଗୋଟେ ଚିନ୍ତାରେ ଥିଲେ କି ଚଳିତ ଥର ରେଜଲ୍ଟ କ'ଣ ହେବ ଏବଂ କୋର୍ କମିଟି ଗଠନ କରାଯାଏ, ସେଇ କମିଟିର ବିକଳ୍ପ ବ୍ୟବସ୍ଥା କରିଥିଲା କି ରେଜଲ୍ଟକୁ କିଭଳି ପ୍ରକାଶିତ କରାଯିବ। ଆଜି ତା'ର ଅନ୍ତ ଘଟିଛି ଏବଂ ପ୍ରକାଶ ମଧ୍ୟ ପାଇଛି। ଆମ ସହିତ କିଛି ପିଲା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କିଭଳି ଆଜି ରେଜଲ୍ଟ ପ୍ରକାଶ ପାଇବା, କେତେ ଖୁସି ଅନୁଭବ କରୁଛନ୍ତି, ପରସେଣ୍ଟ କେତେ ରହିଛି ଆପଣ? ମୋର 80% ରହିଛି। ମୁଁ ଯେମିତି ହେଲେ ଖୁସି ଅଛି ଏଇ ରେଜଲ୍ଟରେ। ଯଦି ଅଫ୍ଲାଇନ୍ ଏକ୍ଜାମ୍ ହୋଇଥାନ୍ତା ତାହେଲେ ଆହୁରି ଏକ୍ସପେକ୍ଟେଡ୍ ଥିଲା, କିନ୍ତୁ ଯେଉଁଭଳିଆ ପରିସ୍ଥିତି ଅଛି ଆମକୁ ଏଇ ରେଜଲ୍ଟକୁ ଆଡ଼ମିଟ୍ କରିବାକୁ ପଡ଼ିବ ଆଉ ଆଗାମୀ ପାଇଁ ପଢ଼ିବାକୁ ପଡ଼ିବ। ଚଳିତ ଥର ବିନା ପରୀକ୍ଷାରେ ଆପଣ ରେଜଲ୍ଟ ପ୍ରକାଶ ପାଇଛି, ଆଶା କ'ଣ ଥିଲା ଏବଂ କେତେ ପରସେଣ୍ଟ ରହିଥିଲେ ଟିକେ ଖୁସି ହୋଇଥାନ୍ତି? ମୋର ଡେଫିନେଟ୍ଲି 85% ଉପରକୁ ରହିଥିଲେ ଖୁସି ହୋଇଥାନ୍ତି, 5% କିନ୍ତୁ କମିଗଲା। କିନ୍ତୁ ଆଉ ଏବେ କିଛି କରିହେବନି, କାହିଁକିନା ବହୁତ ଡେରି ହୋଇଗଲାଣି, ଅଲରେଡ଼ି ନ୍ୟୁ ସେସନ୍ ଆରମ୍ଭ କରିବାର ଅଛି ପୁଣି। ସେଥିପାଇଁ ଏବେ ମୁଁ ସାଟିସ୍ଫାଏଡ଼୍ ଅଛି ମୋ ରେଜଲ୍ଟରେ। ଚଳିତ ଥର ଅଫ୍ଲାଇନ୍ରେ ପରୀକ୍ଷା କିଛିଟା ଦେଇଥିଲେ ଆପଣ, କିନ୍ତୁ ସବୁ କମ୍ପ୍ଲିଟ୍ ହୋଇପାରିନଥିଲା, ତା ଭିତରେ କିନ୍ତୁ ରେଜଲ୍ଟ ପ୍ରକାଶ ପାଇଲା, କ'ଣ ଆଶା କରିଥିଲେ? ମୋର ତ ଆଶା ଥିଲା କି ମୁଁ ସାଟିସ୍ଫାଏ, ମାନେ ଆଶା ଥିଲା କି 90 ଉପରେ ତ ଆସିବ ମୋର, କିନ୍ତୁ 2% କମ୍ ହୋଇଗଲା ମୋର, ତ ଫିର୍ ବି ସାଟିସ୍ଫାଏ ଏଠି ଅଛି। କେତେ ପରସେଣ୍ଟ ରହିଛି? 88.5। ଯେହେତୁ ଚଳିତ ଥର ବିନା ପରୀକ୍ଷାରେ ଗୋଟେ ପ୍ରକାର ରେଜଲ୍ଟ ପ୍ରକାଶ ପାଇଲା, ସେଇଆ ତ ଠିକ୍ କଥା, ସାଟିସ୍ଫାଏଡ଼୍ ଅଛି ସେଥିପାଇଁ। କ'ଣ କହିବେ, ଚଳିତ ଥର ରେଜଲ୍ଟ ପ୍ରକାଶ ପାଇଛି, ଏତେ କେତେ ଖୁସି ଅନୁଭବ କରୁଛନ୍ତି? ଆଜି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବା ଘୋଷଣା କରାଗଲା, କ'ଣ ଆଶା କରିଥିଲେ? ଆଜ୍ଞା, ଆଶା କରିଥିଲି ଯେ ଆମେ ରେଜଲ୍ଟ ଏକ୍ଜାମ୍ ଦେଇଥାନ୍ତୁ, ରେଜଲ୍ଟ ଦେଇଥାନ୍ତୁ, କିନ୍ତୁ ଯେହେତୁ କୋଭିଡ଼୍ ପାଇଁ ଆମେ ଏକ୍ଜାମ୍ ଦେଇପାରିଲୁନୁ, ଆମେ ସ୍କୁଲରେ ପାଠ ପଢ଼ିପାରିଲୁନୁ, ଅନଲାଇନ୍ରେ ସବୁ ହେଲା, ଅନଲାଇନ୍ ପାଇଁ ଆମେ ଅନଲାଇନ୍ରେ ଏକ୍ଜାମ୍ ଦେଲୁ, ତ ସେଇଥିରୁ ଯେଉଁ ରେଜଲ୍ଟ ଆସିଲା ଆମେ ସେଥିରେ ସାଟିସ୍ଫାଏଡ଼୍ ହେଉଛୁ। ଆମକୁ ମୋର ଆଜ୍ଞା ସେଇ 85% ରହିଛି, ବଟ୍ ଆଇ ଏକ୍ସପେକ୍ଟ 90%, ଯାହା ଅଛି ସେଥିରେ ମୁଁ ଖୁସି ଅଛି। ଯଦି ବିକଳ୍ପ ବ୍ୟବସ୍ଥା କରାଯାଏ କି ପରୀକ୍ଷା ଦେବା ସୁଯୋଗ ମିଳେ ଅଫ୍ଲାଇନ୍ରେ ପୁଣି, ଯଦି ଯେଉଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା କୁହାଯାଉଛି, ଆପଣ ସେଥିପାଇଁ ପ୍ରସ୍ତୁତ ନା ଏଇଥିରେ ଆପଣ କୋର୍ସ ଆଗକୁ କରିସାରିଲେଣି, +2 ପାଇଁ ଆରମ୍ଭ କରିସାରିଲେଣି? ଆଜ୍ଞା, +2 ପାଇଁ ତ ମୁଁ ଯେବେ ଆମର ବୋର୍ଡ଼ କ୍ୟାନ୍ସଲ୍ ହୋଇଗଲା ସେବେଠୁ ମୁଁ ଆରମ୍ଭ ହୋଇଗଲି ଏଇ +2 ପାଇଁ, +2 ସାଇନ୍ସ ପାଇଁ ମୁଁ ପ୍ରିପାରେସନ୍ କରିବା, ତ ସେଇଥିରେ ମୁଁ ଖୁସି ହେବାକୁ ଚାହୁଁଛି। ଯେହେତୁ ଚଳିତ ଥର ଆପଣ ଜାଣିଥିବେ କରୋନା ମହାମାରୀ ପାଇଁ 2 ବର୍ଷ ପାଖାପାଖି ଶିକ୍ଷା କ୍ଷେତ୍ରରେ ପ୍ରଭାବ ଅଧିକ ପଡ଼ିଥିଲା, ପିଲାମାନଙ୍କର ଏକ୍ଜାମ୍ ମଧ୍ୟ ହୋଇପାରିଲା, କ୍ୟାନ୍ସଲ୍ କରିବାକୁ ପଡ଼ିଥିଲା, ବିକଳ୍ପ ବ୍ୟବସ୍ଥା କରାଗଲା, ଆକୁ ଆପଣ କେତେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ରେଜଲ୍ଟ ବାହାରିଛି ଆକୁ କେତେ ଆପ୍ରିସିଏଟ୍ କରୁଛନ୍ତି? ନାହିଁ ଆଜ୍ଞା, ଏଇ ଯେଉଁ CBSE ଯେଉଁ ବିକଳ୍ପ ବାହାର କରିଛନ୍ତି ଏଇଥିରେ ମୁଁ ପୁରା ସହମତ ଦେବି ଯେ ପୁରା ଭଲ ଡିସିସନ୍ ନେଇଛନ୍ତି, ଯେଥିରେ ପିଲାମାନଙ୍କ ସେଫ୍ ରହିଲେ, ପିଲାମାନଙ୍କ ସେଫ୍ଟି ଫାର୍ଷ୍ଟ, ଏକ୍ଜାମ୍ଟା ପରେ ହେଲେ ବି ଚଳିବ, କାହିଁକିନା ଏକ୍ଜାମ୍ ତ ପିଲାମାନେ ଥିଲେ ଯାଇକି ଏକ୍ଜାମ୍ ଦେବେ, ନହେଲେ ପିଲାମାନେ ନଥିଲେ କି ଏକ୍ଜାମ୍ ଦେଇପାରିବେ। ନିଶ୍ଚିତ ଭାବରେ ଆମ ସହିତ କିଛି ପିଲାମାନେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନଥିଲୁ, ଆମ ସହିତ ତାଙ୍କର ଶିକ୍ଷକ ଅଛନ୍ତି। ସାର୍ କ'ଣ କହିବେ, ରେଜଲ୍ଟ ଭଲ ହେଇଛି ପିଲାମାନଙ୍କର କହୁଛନ୍ତି, କେମିତି ଦେଖୁଛନ୍ତି? ଆଜ୍ଞା, ମୁଁ କହିଲି ଫାର୍ଷ୍ଟ କଂଗ୍ରାଚୁଲେସନ୍ ଜଣାଇବି ଆମ ପିଲାମାନଙ୍କୁ, ଯେହେତୁ ଭଲ ରେଜଲ୍ଟ କରିଛନ୍ତି ଏ ବର୍ଷ। ଭାବୁଛି ଯେ ପିଲା ଯଦି ଭଲ ଏକ୍ଜାମ୍ ହେଇଥାନ୍ତା, ଅଫ୍ଲାଇନ୍ ଏକ୍ଜାମ୍ ହେଇପାରିଥାନ୍ତା, ପିଲା ଆହୁରି ବେଟର୍ କରିଥାନ୍ତେ। ଆଶା ରଖୁଛି ଯେ 12 ବୋର୍ଡ଼ ଯେତେବେଳେ ଏକ୍ଜାମ୍ ହେବ ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ମୁଁ ଆଶାବାଦୀ ଅଛି ପିଲାଙ୍କ ଠାରୁ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଥିଲେ କି ପିଲାମାନଙ୍କର ସେଫ୍ଟି ଫାର୍ଷ୍ଟ, ସେଥିପାଇଁ ଏ ବ୍ୟବସ୍ଥା କରାଗଲା, ବିକଳ୍ପ ବ୍ୟବସ୍ଥା କେତେ ଆପଣ କେତେ ଗ୍ରହଣ କରିଛନ୍ତି? ଆଉ କ'ଣ କରିବା, ଯେହେତୁ ଏଠାର ପରିସ୍ଥିତି ଏମିତି, କାରଣ ବିକଳ୍ପ ବ୍ୟବସ୍ଥା ନଥିଲେ ବି ପିଲାମାନେ ଏକ୍ଜାମ୍ ଅଫ୍ଲାଇନ୍ରେ ଦେଇପାରିବେ ବୋଲି ଏଇଟା ପସିବଲ୍ ନଥିଲା ଏବେ, ତେଣୁ ଯାହା ବି ହେଇଛି ଠିକ୍ ହେଇଛି ବୋଲି ମୁଁ ଭାବୁଛି, ପିଲା ଭଲ କରିବେ ବୋଲି ମୁଁ ଆଶାବାଦୀ ଅଛି। ନିଶ୍ଚିତ ଭାବରେ ଶିକ୍ଷକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଏ ରେଜଲ୍ଟକୁ ନେଇ ବେଶ ଖୁସି ଅଛନ୍ତି। ଆପଣ ଜାଣିଥିବେ ଯେହେତୁ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା ପରୀକ୍ଷାକୁ ନେଇକି, ଯେତେବେଳେ ଅଫ୍ଲାଇନ୍ ପରୀକ୍ଷା ବନ୍ଦ କରାଗଲା, ଅନ୍ଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିନଥିଲେ ପିଲା, ସେଥିପାଇଁ ଆଜି ବିକଳ୍ପ ବ୍ୟବସ୍ଥାରେ ରେଜଲ୍ଟ ବାହାରିଛି। ନିଶ୍ଚିତ ଭାବରେ ପିଲାମାନେ ଖୁସି ଅଛନ୍ତି ଏବଂ ଆଗକୁ ଏହି ମାର୍କ ନେଇକି ଆଗକୁ ବଢ଼ିବେ ବୋଲି ମଧ୍ୟ ଚିନ୍ତା କରିଛନ୍ତି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।